ପୂର୍ବରୁ ଆମେମାନେ ଦେଖିଥିଲେ ବୌଦ୍ଧ ଧର୍ମ, ଜୈନ ଧର୍ମ, ତାପରେ ଆମେ ଦେଖିଲେ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ। ରାଜୁତିର ଦ୍ୱାଦଶ ବର୍ଷ ଏବଂ ରାଜ୍ୟ ଅଭିଷେକର ଅଷ୍ଟମ ବର୍ଷରେ ସଂଘଟିତ ହୋଇଥିବା 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଦେଖିଥିଲେ। ତାପରେ ଆମେ ଦେଖିବା ମୌର୍ଯ୍ୟ ଶାସନ ସମ୍ପର୍କରେ। ତ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ନନ୍ଦବଂଶର ଶେଷ ରାଜା ଧନନନ୍ଦଙ୍କୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ସେ ଏକ ବିଶାଳ ଶକ୍ତିଶାଳୀ ସାମ୍ରାଜ୍ୟର ଅଧିକାରୀ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ତଥା କୌଟିଲ୍ୟଙ୍କ ପ୍ରଣୀତ ଅର୍ଥଶାସ୍ତ୍ରର ନୀତି ଅନୁସାରେ ରାଜ୍ୟ ଶାସନ କରିଥିଲେ। କୌଟିଲ୍ୟଙ୍କ ରାଜତ୍ୱ ସମୟରେ ପ୍ରଚଳିତ ଶାସନ ବ୍ୟବସ୍ଥା ସହ କିଛି ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଶିଳାଲେଖ ଗୁଡ଼ିକରୁ ଜଣାପଡ଼ିଥାଏ ଅଶୋକଙ୍କର ତଥା କୌଟିଲ୍ୟ ଅସ୍ତ୍ରଶାସ୍ତ୍ର ଏବଂ ମେଗାସ୍ତିନିସ୍ଙ୍କ ଇଣ୍ଡିକାରୁ ଜଣାପଡ଼ିଥାଏ ଯେ ମୌର୍ଯ୍ୟ ଶାସନ ପଦ୍ଧତି କିପରି ଥିଲା। ତ ପ୍ରଥମେ ଆମେ ଦେଖିବା ଶାସନ ବ୍ୟବସ୍ଥାର ଦୁଇଟି ସ୍ତର, ଗୋଟେ ହେଲା କେନ୍ଦ୍ର ସ୍ତର ଆଉ ଗୋଟେ ହେଲା ପ୍ରାଦେଶିକ ସ୍ତର। ଯେପରି ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, କେନ୍ଦ୍ର ସ୍ତରରେ କାର୍ଯ୍ୟ କରୁଛି କେନ୍ଦ୍ର ସରକାର ଏବଂ ଛୋଟ ଛୋଟ ସ୍ତରରେ କାମ କରୁଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। କେନ୍ଦ୍ର ଶାସନ ଯେପରି କେନ୍ଦ୍ରରେ ଆମର ରହିଛି ଲୋକସଭା, ରାଜ୍ୟସଭା, ଠିକ୍ ସେହିପରି ସେ ସମୟରେ ମଧ୍ୟ କ'ଣ ହେଇଥିଲା ନା କେନ୍ଦ୍ର ଶାସନ ପ୍ରଚୁର ଥିଲା। ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। ସେ ପ୍ରଶାସନିକ ହେଲା, ବିଚାର ବିଭାଗ ହେଲା, ସାମରିକ ହେଲା, ସର୍ବବିଭାଗର ସର୍ବା ଥିଲେ। ନିରଙ୍କୁଶ କ୍ଷମତାର ଅଧିକାରୀ ହୋଇ ମଧ୍ୟ ରାଜା ସ୍ୱେଚ୍ଛାଚାରୀ ନଥିଲେ। ଅନେକ ଗୁଡ଼ିଏ ପାୱାର ଥିଲେ ମଧ୍ୟ, ସର୍ବୋଚ୍ଚ ପାୱାର ଥିଲେ ମଧ୍ୟ ସେ ସେମିତି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁନଥିଲେ। ସେତେ ଅର୍ଥଶାସ୍ତ୍ର ଅନୁସାରେ ରାଜାଙ୍କର ମହତ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ଆଦର୍ଶ ଭାବରେ ସର୍ବଦା ପ୍ରଜାଙ୍କର ହିତ ପ୍ରତି ସର୍ବଦା ଥିଲେ ସଚେତନ ଥିଲେ। ତ ପ୍ରଜାମାନଙ୍କ ପ୍ରଜାବତ୍ସଳ ରାଜା ଭାବରେ କାର୍ଯ୍ୟ କରୁଥିଲେ। ଆଇନ ତିଆରି କରିବା ହେଲା କି ରାଜକର୍ମଚାରୀକୁ ନିଯୁକ୍ତି ଦେବା ହେଲା କି ଦେଶରେ ଶାନ୍ତି ସ୍ଥାପନ କରିବା ହେଲା, ଏହିସବୁ କ୍ଷେତ୍ରରେ ତଥା ବାହ୍ୟ ଶତ୍ରୁ ଆକ୍ରମଣରୁ ଦେଶକୁ କିଭଳି ରକ୍ଷା କରାଯିବ ତାହା ମଧ୍ୟ ତାଙ୍କର ଗୋଟେ କର୍ତ୍ତବ୍ୟ ଥିଲା। ସେଇଥିପାଇଁ ନିଜର ମନ୍ତ୍ରୀ ପରିଷଦ ଅମାତ୍ୟଙ୍କର ପରାମର୍ଶ ମଧ୍ୟ ନେଉଥିଲେ, ଅର୍ଥାତ୍ ଆଡ଼ଭାଇସ୍ ବି ନେଉଥିଲେ ହେଲା। କୌଣସି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେପରି ଗୋଟିଏ ଚକ ଦ୍ୱାରା ରଥ ଗତି କରିପାରେ ନାହିଁ, ଆଉ ଗୋଟିଏ ଚକର ଆବଶ୍ୟକ କରେ, ଠିକ୍ ସେହିପରି ରାଜା ମଧ୍ୟ ଏକାକୀ ଶାସନ କାର୍ଯ୍ୟ ପରିଚାଳନା କରିପାରିବେ ନାହିଁ। ତେଣୁ କ'ଣ କରାଯାଇଥିଲା, ଗୋଟେ ଅଷ୍ଟାଦଶ ତୀର୍ଥ ରହିଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମନ୍ତ୍ରୀ ପରିଷଦ 18 ଜଣ ମନ୍ତ୍ରୀକୁ ନେଇ ଗଠିତ, ଯାହାକୁ ଅଷ୍ଟାଦଶ ତୀର୍ଥ କୁହାଯାଏ। ତମାନଙ୍କର ପ୍ରଶ୍ନ ଆସିଯାଏ ଯେ ଅଷ୍ଟାଦଶ ତୀର୍ଥ କହିଲେ କ'ଣ ବୁଝ? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମନ୍ତ୍ରୀ ପରିଷଦ 18 ଜଣ ମନ୍ତ୍ରୀକୁ ନେଇ ଗଠିତ ହୋଇଥିଲା। ଏହାକୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଉଥିଲା। ଅବଶ୍ୟ ମନ୍ତ୍ରୀ ପରିଷଦର ପରାମର୍ଶ ବାଧ୍ୟତାମୂଳକ ନଥିଲା। ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ତୀର୍ଥମାନେ ହେଲେ ମହାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୁରୋହିତ, ସେନାପତି, ଯୁବରାଜ, ବୈବାରିକ ଏହି ସମସ୍ତ। ମନ୍ତ୍ରୀମାନଙ୍କର ସାଧୁତା ଓ କାର୍ଯ୍ୟଦକ୍ଷତା ଗୁରୁତ୍ୱପୂର୍ଣ୍ଣ ଥିଲା। ଏମାନଙ୍କ ବ୍ୟତୀତ ଏମାନଙ୍କୁ ଛାଡ଼ି ଅନ୍ୟ କର୍ମଚାରୀ ମଧ୍ୟ ରହୁଥିଲେ, ଯେପରିକି ଦୁର୍ଗପାଳ ହେଲା, ଅନ୍ତଃପାଳ ହେଲା, ସମାହର୍ତ୍ତ, ସନ୍ନିଧାବ, ଅନ୍ତର୍ବାର୍ଷିକ ପ୍ରଶସ୍ତ। କୌଟିଲ୍ୟଙ୍କର ବର୍ଣ୍ଣନାରେ ରାଜସ୍ୱ, ଖଣି, ମାପ, ଓଜନ, ବନ, ଧାତୁ, ବୟନ ଆଦି 22ଗୋଟି ପ୍ରଶାସନିକ ବିଭାଗ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ସେମାନେ କଣ୍ଟ୍ରୋଲ କରୁଥିବା ତତ୍ତ୍ୱାବଧାନରେ ରହିଥିଲା ଅଧ୍ୟକ୍ଷଙ୍କର। ତାପରେ ତମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ କୋଷାଧ୍ୟକ୍ଷ କାହାକୁ କୁହାଯାଏ? ତ ରାଜକୋଷର ଦାୟିତ୍ୱ ଯିଏ ନିର୍ବାହ କରେ ତାହାକୁ କୋଷାଧ୍ୟକ୍ଷ ବୋଲି କୁହାଯାଏ। ସେହିପରି ସୂତ୍ରା ସଞ୍ଚାର, ବୟନ ବିଭାଗର ଶୁଳ୍କାଧିକ୍ଷ, ଟିକସ ଆଦି ସଂଗ୍ରହ ଦାୟିତ୍ୱ କରୁଥିଲେ। ରାଜସ୍ୱ ଆଦାୟ ବା ଟ୍ୟାକ୍ସ ଯଦି କଲେକ୍ଟ କରିବେ, ରେଭେନ୍ୟୁ ଯଦି କଲେକ୍ଟ କରିବେ, ତାହେଲେ ଗ୍ରାମିକ ରାଜକର୍ମଚାରୀମାନଙ୍କୁ ସାହାଯ୍ୟ କରୁଥିଲେ। ଗୋପ 5ରୁ 10 ଜଣ ଗ୍ରାମିକଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ। ଗୋପ ବୋଲି ଯିଏ ଥିଲେ 5-10 ଗ୍ରାମିକଙ୍କୁ ନେଇ ଗ୍ରାମିକଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ। ସେହିଭଳି ସ୍ଥାନିକମାନେ ଗୋଟେ ଜନପଦର 1/4 ତଦାରଖ କରୁଛନ୍ତି। ଯଦି ତା'ର 1ରୁ 4 ଭାଗ, 4 ଭାଗରୁ ଗୋଟେ ଭାଗ ସେମାନେ କ'ଣ କରୁଥିଲେ, ସ୍ଥାନିକ ମାନେ କଣ୍ଟ୍ରୋଲ କରୁଥିଲେ ବା ତଦାରଖ କରୁଥିଲେ, ଦେଖରେଖ କରୁଥିଲେ।
ଗୋପସ୍ଥାନିକ ଆଦି କର୍ମଚାରୀ ସମାହର୍ତ୍ତ ପ୍ରାଦେଶିକ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲେ। ତାପରେ ଆସିଲା ପ୍ରାଦେଶିକ ଶାସନ। ଯଦି ପ୍ରାଦେଶିକ ଶାସନ ଯଦି କହିବା ତାହେଲେ ଭିନ୍ନ ଭିନ୍ନ ପ୍ରଦେଶରେ ଭାଗ କରାଯାଇଥିଲା ମୌର୍ଯ୍ୟ ସାମ୍ରାଜ୍ୟକୁ। ମୁଖ୍ୟତଃ ଚନ୍ଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟକୁ 4ଟି ଭାଗରେ ବିଭକ୍ତ, କିନ୍ତୁ ପରବର୍ତ୍ତୀ ସମୟରେ ଅଶୋକଙ୍କ ସମୟରେ 5 ଭାଗରେ ବିଭକ୍ତ ହୋଇଥିଲା। ସେ ପ୍ରଦେଶ ଗୁଡ଼ିକ କ'ଣ କ'ଣ? ଉତ୍ତରାପଥ, ଅବନ୍ତିପଥ, ଦକ୍ଷିଣପଥ, ପ୍ରାଚ୍ୟପଥ। ସେମାନଙ୍କର ରାଜଧାନୀ ଯଥାକ୍ରମେ ତକ୍ଷଶିଳା ହେଲା, ଉଜ୍ଜୟିନୀ ହେଲା, ସୁବର୍ଣ୍ଣଗିରି ହେଲା ଏବଂ ପାଟଲିପୁତ୍ର। ପ୍ରାଦେଶିକ ଶାସନ ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଦେଶିକ ଶାସନକର୍ତ୍ତା ନିଯୁକ୍ତି କରିଥିଲେ। ଏମାନଙ୍କୁ କୁମାର ମଧ୍ୟ କୁହାଯାଇଥିଲା। ପ୍ରାୟତଃ ସେମାନେ ରାଜବଂଶୀୟ ବ୍ୟକ୍ତି ଥିଲେ। ପ୍ରାଦେଶିକ ଶାସନକର୍ତ୍ତା କେନ୍ଦ୍ରର ଆଦେଶକୁ ପାଳନ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ କର୍ମଚାରୀମାନେ ନିଯୁକ୍ତି ହୋଇଥିଲେ। ପ୍ରାଦେଶିକ ପ୍ରଦେଶଗୁଡ଼ିକ କେତେଗୁଡ଼ିଏ ବିଷୟରେ ବିଭକ୍ତ କରାଯାଇଥିଲା। ଏହାର ମୁଖ୍ୟକୁ ବିଷୟପତି ବୋଲି କୁହାଯାଉଥିଲା। ତାପରେ ଆସିଲା ଗ୍ରାମ ଶାସନ। ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ହେଲା ଗ୍ରାମ। ସେହି ଗ୍ରାମରେ କିଭଳି ଭାବରେ ଶାସନ ହେବ ନା ଏହାର ମୁଖ୍ୟ ଥିଲେ ଗ୍ରାମିକ। ସେ ବେତନପ୍ରାପ୍ତ କର୍ମଚାରୀ, ଅର୍ଥାତ୍ ତାଙ୍କୁ କିଛି ସାଲେରୀ ଦିଆଯାଉଥିଲା। ଗ୍ରାମର ଛୋଟ ଛୋଟ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଦାୟିତ୍ୱ ଥିଲା। ତାପରେ ଆସିଲା ନଗର ଶାସନ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ନଗର ଶାସନ ଏକ ପ୍ରମୁଖ ଭୂମିକା ଥିଲା। ନଗରର ମୁଖ୍ୟକୁ ନଗରାଧ୍ୟକ୍ଷ ବୋଲି କୁହାଯାଉଥିଲା। ତାଙ୍କ ଅଧୀନରେ ସ୍ଥାନିକ ରହୁଥିଲେ। ମେଗାସ୍ଥିନିସ୍ ବିବରଣରେ ଜଣାଯାଇଛି ପାଟଲିପୁତ୍ରର ଶାସନ ବ୍ୟବସ୍ଥା ବିଷୟରେ ସୂଚନା ମିଳିଥାଏ। ଏଠାରେ 30 ଜଣ ସଦସ୍ୟକୁ ନେଇ ଗୋଟେ ପରିଷଦ ଗଠିତ, 6 ଭାଗରେ ବିଭକ୍ତ। ପ୍ରତିଥିରେ 5 ଜଣ ଲେଖାଏଁ ରହିଥାନ୍ତି। ସେମାନେ ବିଭିନ୍ନ ବିଭାଗ ଦାୟିତ୍ୱ ରହୁଥିଲେ। ପ୍ରଥମ ଶିଳ୍ପ କାରିଗରୀ ହେଲା, ବୈଦେଶିକ ହେଲା, ସାହାଯ୍ୟ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଲା, ବାଣିଜ୍ୟ ବ୍ୟବସାୟ ତତ୍ତ୍ୱାବଧାନ ହେଲା, ଉତ୍ପନ୍ନ ଦ୍ରବ୍ୟର ତତ୍ତ୍ୱାବଧାନ ହେଲା, ବିକ୍ରୟ ହେଉଥିବା ଦ୍ରବ୍ୟ ଉପରୁ କର ଆଦାୟ ହେଲା। ତାପରେ ଆସିଲା ବିଚାର ବିଭାଗ। ତୁମମାନଙ୍କର ପ୍ରଶ୍ନ ଆସୁଛି ବିଚାର ବିଭାଗରୁ, ହେଲା, ଟିକେ ଦେଖିଦେବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କ'ଣ ହୋଇଥିଲା? ଏକ ସୁବ୍ୟବସ୍ଥିତ ବିଚାର ବିଭାଗ ମାନେ ଭଲ ବ୍ୟବସ୍ଥା ରହିଥିଲା। ରାଜା ଏହି ବିଭାଗର ମୁଖ୍ୟ ଥିଲେ। ରାଜା ହିଁ ହେଡ଼୍ ଥିଲେ। ଚିଫ୍ ଜଷ୍ଟିସ୍ ଆମେ କହିପାରିବା ବର୍ତ୍ତମାନ ସମୟରେ ଯେପରି ଅଛନ୍ତି। ଧର୍ମସ୍ଥ୍ୟ ଓ କଣ୍ଟକ ଶୋଧନ ନାମକ 2 ପ୍ରକାର ବିଚାରାଳୟ। ଧର୍ମସ୍ଥ୍ୟ, କଣ୍ଟକ ଶୋଧନ। ତୁମମାନଙ୍କର ପ୍ରଶ୍ନ ଆସିଛି 1 ମାର୍କର। ତ କଣ୍ଟକ ଶୋଧନ କ'ଣ ବୋଲି ଆସିଛି? ହେଲା, ଗୋଟେ ବିଚାରାଳୟ। ଧର୍ମସ୍ଥାୟୀ ବିଚାରାଳୟ ଦେୱାନୀ ମାମଲା ପରିଚାଳନା କଲାବେଳେ କଣ୍ଟକ ଶୋଧନ ବିଚାରାଳୟ ଫୌଜଦାରୀ ମାମଲା। ଏହା ଡିଷ୍ଟ୍ରିକ୍ଟରେ ପ୍ରାୟତଃ ରହିଥାଏ। ଫୌଜଦାରୀ ହେଲା, ଦେୱାନୀ ହେଲା, ଏହି ବିଚାରାଳୟ ଗୁଡ଼ିକ ରହିଥାଏ। ତୁମେମାନେ ଦେଖିଥିବ ଏହି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଏହି ଡିଷ୍ଟ୍ରିକ୍ଟ କୋର୍ଟ, ସିଭିଲ୍ କୋର୍ଟ, ଏହି କୋର୍ଟ ମାନେ ଗୁଡ଼ିକ ଥାଏ। ପ୍ରଥମ ବିଚାରାଳୟରେ 6 ଜଣ ବିଚାରପତି ଥିଲେ। ମୁଖ୍ୟତଃ ଜମିଜମା ହେଲା, ଘରଦ୍ୱାର ହେଲା, ବିବାହ ହେଲା, ଛାଡ଼ପତ୍ର ଏତିକି ବିଚାର କରୁଥିବା ବେଳେ କଣ୍ଟକ ଶୋଧନରେ କ'ଣ ହେଲା ନା 3 ଜଣ ଅମାତ୍ୟ ଥିଲେ। ଆଇନ ଅମାନ୍ୟ, ଚୋରି, ହତ୍ୟା ଆଦିର ବିଚାର କରୁଥିଲେ। ବିଚାରାଳୟରେ ହେଉଥିଲା ଏସବୁ ଆଇନ ବିଚାର କରାଯାଉଥିଲା। ଏସବୁ ଚୋରି, ହତ୍ୟା, ଅମାନ୍ୟ। ଦଣ୍ଡବିଧି ଅତି କଠୋର ଥିଲା। ଅଙ୍ଗଚ୍ଛେଦନ, ଗୋଟେ ହାତ କାଟିଦେବେ, ଗୋଡ଼ କାଟିଦେବେ, କାନ କାଟିଦେବେ, ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥିଲା ଆଦି କଠୋର ଦଣ୍ଡ ବ୍ୟବସ୍ଥା ରହିଥିଲା। ଠିକ୍ ସେହିପରି ଭାବରେ ସାମରିକ ଶାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସୁସଂଗଠିତ ସୈନ୍ୟବାହିନୀ ଥିଲା। ଏଥିରେ 6 ଲକ୍ଷ ପଦାତିକ। ସାମରିକର ମଧ୍ୟ ପ୍ରଶ୍ନ ଆସୁଛି, ହେଲା। 30,000 ଅଶ୍ୱାରୋହୀ, 9,000 ହସ୍ତୀ, 8,000 ରଥାରୋହୀ, 6,000 ପଦାତିକ, 6 ଲକ୍ଷ ପଦାତିକ, 30,000 ଅଶ୍ୱାରୋହୀ, 9,000 ହସ୍ତୀ, 8,000 ରଥାରୋହୀ ଥିଲେ। ମେଗାସ୍ଥିନିସ୍ଙ୍କ ବିବରଣରୁ କ'ଣ ଜଣାଯାଏ? 30 ଜଣ ସଦସ୍ୟକୁ ନେଇ ଗୋଟେ ସାମରିକ ପରିଷଦ ଗଠିତ ହୋଇଥିଲା। କେତେ ଜଣଙ୍କୁ? 30 ଜଣ ସାମରିକ ପରିଷଦ। ଏହାଛଡ଼ା 6 ଭାଗରେ ବିଭକ୍ତ ହୋଇଥିଲା। ପ୍ରତି ଭାଗରେ 5 ଜଣ ସଦସ୍ୟ ରହିଥିଲେ। ଏହି 6ଟି ବିଭାଗ ଥିଲା ଶୈସୈନୀ, ସାମରିକ, ପରିବହନ, ପଦାତିକ, ଅଶ୍ୱାରୋହୀ, ରଥାରୋହୀ, ଗଜାରୋହୀ। ଅଶ୍ୱାରୋହୀ, ଗଜାରୋହୀ ଏବଂ ରଥାରୋହୀଙ୍କର ମୁଖ୍ୟ ଥିଲେ ଯଥାକ୍ରମେ ଅଶ୍ୱାଧ୍ୟକ୍ଷ, ରଥାଧ୍ୟକ୍ଷ, ହସ୍ତାଧ୍ୟକ୍ଷ। ଏହା ବ୍ୟତୀତ ଆହତ ସୈନ୍ୟମାନଙ୍କର ଥିବା ନିମନ୍ତେ ଏକ ଉପଚାର ବିଭାଗ ମଧ୍ୟ ରହିଥିଲା। ଖଣ୍ଡା, ବର୍ଚ୍ଛା, ଧନୁଶର ଆଦି ଅସ୍ତ୍ରଶସ୍ତ୍ର ଦ୍ୱାରା ମଧ୍ୟ ଏକ ସମୟରେ ଅନେକ ଶତ୍ରୁଙ୍କର ହତ୍ୟା ସମ୍ଭବପର ହୋଇଥିଲା। ଏହିପରି ଭାବରେ ମୌର୍ଯ୍ୟ ସାମରିକ ଶାସନ ବ୍ୟବସ୍ଥା ଦ୍ୱାରା ଏକ ଦୃଢ଼ ଶକ୍ତିଶାଳୀ ସୈନ୍ୟବାହିନୀ ହୋଇଥିଲା।
गुप्तचोरी गोटे है संस्थ आ गोटे है संचारक। कौन संस्थ माने कौन करुले ना कौन गोटे स्थान में अवस्थान करुवा बेले संचारक माने विभिन्न स्थान में नियोजित होते। संस्थ माने कौन गोटे निर्दिष्ट स्थान में थे और संचारक माने संचारण करुले सबुआड़े। नारी माने मध्य गुप्तचर रूपे नियुक्ति होते। गुप्तचर व्यवस्था द्वारा मौर्य शासन सुदृढ़ हो पाता कहीं सबकि खबर राजा पाखक जीव। अशोक ही मौर्य शासन व्यवस्था किसी नूतनत्व आनी। कलिंग जय परी कलिंग पंचम प्रदेश होता जार राजधानी था तोसाली। तुम मान क्वेश्चन आसूँ तोसाली और समपा यार द्वितीय शासन केन्द्र थिला। राजधानी पड़ी बोधे तुम 23 ना 24 रे। चंद्रगुप्त मौर्य शासन प्रणाली को अधिक विकासशील और सक्रिय करने निमित्त अशोक केते नूतन कर्मचारी को नियुक्त करथिले। महामात्र माने मुख्य कर्मचारी थिले। महामात्र माने कौन थिले ना मुख्य कर्मचारी थिले। तापर धर्म महामात्र तुम क्वेश्चन आसे धर्म मात्र कौन ना प्रजा मानकर आध्यात्मिक विकास में चेष्टित स्त्री अध्यक्ष महामात्रा माने नारी मानकर उन्नति ध्यान करथांती। अंत महामात्रा माने सीमांतर सुरक्षा दायित्व रे रहिथांती। प्रादेशिक माने राजस्व आदाय दायित्व थिले एवं राजुक माने जमी माप करने कार्य करुले। राजुक माने कौन करुले ना जमी माप करुले। ठीक से ही परी प्रतिवेदक कौन ना प्रतिज्ञता मैंने सांबादिक थे और कौन समय जेकोसी राजा को भेटी साहाय्य संवाद प्रदान करते। विचार विभाग दंड समता व्यवहार समता कौन तुम गोटे आसे दंड समता कहले एक प्रकार दंड विधा व्यवहार समता कहले एक प्रकार आईन व्यवस्था। यह तुम सेकेंड चैप्टर सेकेंड यूनिट सेकेंड चैप्टर है तुम जो रही कलिंग युद्ध मौर्य शासन संपर्क में। कलिंग युद्ध तो सरी जाइए और मौर्य शासन वर्तमान यहाँ सरीगला। तापर मौर्य वंशर प्रतिष्ठाता किए थे ना चंद्रगुप्त मौर्य। अशोक पिता किए थे ना बिंदुसार थे। बिंबिसार किए थे ना हयजग वंशर शासक थे। अशोक पिता नाम कौन था ना बिंदुसार थिला। बिंबिसार किए ना हरियांक वंशर राजा तांकर पुत्र थे अजात शत्रु। कलिंग युद्ध केबे होइतिला ना 261 बीसी रे होइतिला। अशोक समय कलिंगर मुख्य शासन केन्द्र कौन थिला ना तोसाली एवं द्वितीय तोसाली बोधे राजधानी और मुख्य शासन केन्द्र है समपा बोधे। तो मैंने टे देखीदेव है मौर्य शासन नगर शासन मुख्य न आम देखीदे बर्तमान है मुख्य शासन केन्द्र। हाँ तोसालीटा राजधानी समपा हो तार शासन केन्द्र है। तापर मौर्य शासन नगर शासन मुख्य कौन कहला ना नगरख बोली कहला। अशोक देवान त्रयोदशी भाव में प्रसिद्ध लाभ करते। त्रयोदश शिलालेख क्योंटी अच्छे ना पाकिस्तान सहजबाज गढ़ जहाँ कलिंग युद्धर सूचना मिली थाए। मौर्य शासन ग्रामर मुख्य को कौन कहुए ना ग्रामिक बोली कहुए किंतु यह वैदिक जुगे ग्रामीण बोली कहला है। मौर्य शासन फौजदारी मामलार विचार कंटक शोधन और प्रजा मान आध्यात्मिक विकास धर्म महामात्रा मान चेष्टित होते। अष्टादश तीर्थ तुम मैंने जान गोटे मंत्री परिषद थे प्रतिवेदक कहले संवाद परिवेषणकारी भोजरा भेरीघोष धर्मघोष तुम परीक्षा युद्ध वीरतर बाध्य है भेरीघोष धर्मघोष है धर्म यात्रा। अशोक त्रयोदश शिला अनुशासन कलिंग युद्ध विषय कौन अच्छी ना लक्षे लोक मृत्युवरण करते 1.5 लाख लोक बंदी होते। शासनगत सुविधा दृष्टि चंद्रगुप्त मौर्य 4टी प्रदेश में विभक्त होते उत्तर अवंती दक्षिण प्रत्यय प्राच्य है। यह कलिंग युद्धर कारण फलाफल टी देखीदेव सामरिक जी देखीदेव और आउ कि देखीदेव तुम यही क्वेश्चन आसूँ है बाहर क्वेश्चन आसुनी कारण फलाफल गोटे वर्ष पर गोटे वर्ष आसूँ तुम मैंने देखीदेव। यह आज वीडियो पुणी देखा आउ गोटे नुआ वीडियो रही। नमस्कार जय हिंद वंदे मातरम वंदे उत्कल जननी।